ଥରେ ଜଣେ ବ୍ରାହ୍ମଣଙ୍କୁ ଅନ୍ତିମ ସଂସ୍କାର କରିବାକୁ ନିଆଯାଉଥିଲା। ବାଟରେ ବ୍ରାହ୍ମଣର ବିଧବା ତୁଳସୀଦାସଙ୍କୁ ପ୍ରଣାମ କଲେ। ତାପରେ ତୁଳସୀଦାସ ତାଙ୍କୁ ସୌଭାଗ୍ୟବତୀ ବୋଲି କହିଲେ। ଏହା ଶୁଣି ବିଧବାଟି ତୁଳସୀଦାସଙ୍କୁ କହିଲେ ଯେ ତାଙ୍କ ସ୍ୱାମୀ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ଏଣୁ ତାଙ୍କ କଥା ସତ ହୋଇପାରିବ ନାହିଁ। ତୁଳସୀଦାସ କହିଲେ ଯେ ଏକଥା ତାଙ୍କ ପାଟିରୁ ବାହାରି ସାରିଛି, ତେଣୁ ସେ ତାଙ୍କ ସ୍ୱାମୀକୁ ପୁନର୍ଜୀବିତ କରିଦେବେ। ତୁଳସୀଦାସ ରାମଙ୍କ ନାମ ନେଲେ ଏବଂ ବ୍ରାହ୍ମଣ ପୁନର୍ଜୀବିତ ହୋଇଗଲେ। ତୁଳସୀଦାସ ଜଣେ ମୃତ ବ୍ୟକ୍ତିଙ୍କୁ ପୁନରୁଦ୍ଧାର କରିବା କଥା ଶୁଣି ଆକବର ତାଙ୍କୁ ଡାକି ଚମତ୍କାର ପ୍ରଦର୍ଶନ କରିବାକୁ କହିଲେ। ତୁଳସୀଦାସ କହିଲେ ଏହା ମିଛ, ମୁଁ କେବଳ ରାମଙ୍କୁ ଜାଣେ। ଆକବର କହିଲେ ଯଦି ଏପରି ହୁଏ ତାହେଲେ ତମେ ରାମଙ୍କୁ ଏଠାରେ ପ୍ରକଟ କର। ତୁଳସୀଦାସ ଏହା ମନା କରିବାରୁ ସେ ତାଙ୍କୁ ଫତେପୁର ସିକ୍ରିରେ ବନ୍ଦୀ କରି ରଖିଲେ। ବନ୍ଦୀ ଅବସ୍ଥାରେ ତୁଳସୀଦାସ ହନୁମାନ ଚାଳିଶା ରଚନା କରି ଜପ କଲେ। 40 ଦିନ ପରେ ହଠାତ୍ ମାଙ୍କଡମାନଙ୍କର ଏକ ଦଳ ସହରକୁ ଆସିଲା ଏବଂ ସେମାନେ ସମସ୍ତ ସହରରେ ବିପର୍ଯ୍ୟସ୍ତ ଘଟାଇଲେ। ଏହାପରେ ଏକ ହାପି ଆସି ଆକବରଙ୍କୁ କହିଲେ ଯେ ଏହା ବନ୍ଦୀରେ ଥିବା ତୁଳସୀଦାସଙ୍କର ଏକ ଚମତ୍କାର। ଏହା ଶୁଣି ଆକବର ତୁଳସୀଦାସଙ୍କୁ କ୍ଷମା ମାଗିଲେ ଆଉ ତାଙ୍କୁ ଛାଡ଼ିଦେଲେ। ସେବେଠୁ ଆକବର ତୁଳସୀଦାସଙ୍କର ଏକ ଘନିଷ୍ଠ ମିତ୍ର ବନିଗଲେ ଆଉ ଏକ ଘୋଷଣା କଲେ କି ଶ୍ରୀରାମ ଆଉ ହନୁମାନଙ୍କର ଭକ୍ତଙ୍କୁ କେହି ହଇରାଣ କରିପାରିବେନି ବୋଲି। ଯଦି ଆପଣମାନେ ଆମ ଭିଡ଼ିଓରୁ କିଛି ଶିକ୍ଷା ଲାଭ କରୁଛନ୍ତି ତାହେଲେ ଏମିତି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହନୁମାନ।